ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ଡାଇବେଟିସ୍ ବା ମଧୁମେହ ବିଷୟରେ ଆଲୋଚନା କରିବା। ଏହା କେତେ ପ୍ରକାରର, ଏହାର ଲକ୍ଷଣ କଣ ଆଉ ଏହା ଶରୀରର କେଉଁ ଅଙ୍ଗକୁ କ୍ଷତି ପହଞ୍ଚାଏ, ଆସନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଶେଷରେ ବେଷ୍ଟ ହୋମ ରେମିଡିଜ କହିବି ଏଇ ଡାଇବେଟିସକୁ କଣ୍ଟ୍ରୋଲ କରିବା ପାଇଁ। ଦେଖନ୍ତୁ, ଡାଇବେଟିସ୍ ମୁଖ୍ୟତଃ ଆମର ତିନି ପ୍ରକାର ହୋଇଥାଏ। ପ୍ରଥମରେ ହେଉଛି ଟାଇପ୍ 1 ଡାଇବେଟିସ୍। ଏଥିରେ ଶରୀରର ପାନକ୍ରିଆସ ଆଦୌ ଇନ୍ସୁଲିନ ତିଆରି କରିପାରେ ନାହିଁ। ଏହା ପ୍ରାୟତଃ ପିଲାଦିନରୁ ବା କମ ବୟସରୁ ଦେଖାଯାଏ। ଏହି ରୋଗୀଙ୍କୁ ବାହାରୁ ଇନ୍ସୁଲିନ ନେବାକୁ ପଡ଼ିଥାଏ। ଦ୍ୱିତୀୟରେ ହେଉଛି ଟାଇପ୍ 2 ଡାଇବେଟିସ୍। ଏହା ସବୁଠାରୁ ସାଧାରଣ। ଏଥିରେ ଶରୀରର ଇନ୍ସୁଲିନ ତ ତିଆରି ହୁଏ, କିନ୍ତୁ ତାହା ସଠିକ ଭାବରେ କାମ କରିପାରେ ନାହିଁ। ଖରାପ ଜୀବନଶୈଳୀ ଏହାର ମୁଖ୍ୟ କାରଣ। ତୃତୀୟରେ ହେଉଛି ଟାଇପ୍ 3 ଡାଇବେଟିସ୍। ଏହା ଏକ ନୂଆ ଶବ୍ଦ, ଯାହା ମୁଖ୍ୟତଃ ଆଲଜାଇମର ବା ସ୍ମୃତି ଶକ୍ତି ହ୍ରାସ ହୋଇଥାଏ। ଯେତେବେଳେ ମସ୍ତିଷ୍କରେ ଇନ୍ସୁଲିନର ପ୍ରଭାବ କମିଯାଏ, ତାକୁ କେତେକ ଡକ୍ଟର ଟାଇପ୍ 3 ଡାଇବେଟିସ୍ କହନ୍ତି। ଏହି ଡାଇବେଟିସ୍ ବା ମଧୁମେହର ଲକ୍ଷଣ ଗୁଡ଼ିକ କଣ? ଯଦି ଆପଣଙ୍କ ପାଖରେ ଏହି ସବୁ ଲକ୍ଷଣ ଦେଖାଯାଉଛି, ତେବେ ଆପଣ ସତର୍କ ହେଇଯାଆନ୍ତୁ। ପ୍ରଥମରେ ହେଉଛି ବାରମ୍ବାର ପରିସ୍ରା ଲାଗିବା, ବିଶେଷ କରିକି ରାତିରେ, ଅଧିକ ଶୋଷ ଲାଗିବା, ଭୋକ ଲାଗିବା, କୌଣସି କାରଣ ନଥାଇ ଓଜନ କମିଯିବା, ଶରୀରରେ କ୍ଷତ ହେଲେ ବା ଘା ହେଲେ ଶୀଘ୍ର ଶୁଖି ନଥାଏ, ଆଖିକୁ ଠିକରେ ଦେଖା ନଯିବା, ସବୁବେଳେ ଦୁର୍ବଳ ବା କ୍ଳାନ୍ତି ଅନୁଭବ କରିବା। ବିନା ଟେଷ୍ଟରେ କିପରି ଏହି ଡାଇବେଟିସକୁ ଆପଣ ଜାଣିପାରିବେ? ବିନା ରକ୍ତ ପରୀକ୍ଷାରେ କେବଳ ଅନୁମାନ କରାଯାଇପାରେ, କିନ୍ତୁ ଏହା ନିଶ୍ଚିତ ନୁହେଁ। ଯଦି ଆପଣଙ୍କ ପାଟି ବାରମ୍ବାର ଶୁଖି ଯାଉଛି, ପରିସ୍ରା କରିଥିବା ସ୍ଥାନରେ ପିମ୍ପୁଡ଼ି ଲାଗୁଛନ୍ତି, ହାତ, ଗୋଡ଼ ଓ ପାପୁଲିରେ ଝିମଝିମ ହଉଛି ବା କଣ୍ଟା ଫୋଡ଼ିଲା ପରି ଲାଗୁଛି, କାମ ନକରି ଅଧିକ ଥକ୍କା ଲାଗୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ବ୍ଲଡ ସୁଗାର ଟେଷ୍ଟ କରିନିଅନ୍ତୁ। ଏହି ଡାଇବେଟିସ୍ ଶରୀରର କେଉଁ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ? ଦେଖନ୍ତୁ, ଡାଇବେଟିସ୍ ବଢିଲେ ଏହା ଶରୀରର ଅନେକ ମୁଖ୍ୟ ମୁଖ୍ୟ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ। ପ୍ରଥମରେ ହେଉଛି ହାର୍ଟକୁ କ୍ଷତି ପହଞ୍ଚାଇଥାଏ। ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ବଢିଯାଇଥାଏ। ନମ୍ବର 2ରେ ହେଉଛି କିଡନୀ। ଏହାକୁ ଡାଇବେଟିସ୍ ନେଫ୍ରୋପେଥି ବୋଲି କୁହାଯାଏ, ଯେଉଁଥିରେ କିଡନୀ ଫେଲୁଅର ହେବାର ସମ୍ଭାବନା ଅଧିକ ଥାଏ। ନମ୍ବର 3ରେ ହେଉଛି ଆଖିକୁ ଅନ୍ଧାର ଦେଖାଯିବା ବା ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଚାଲିଯିବା। ଏହାକୁ ରେଟିନୋପେଥି ବୋଲି କୁହାଯାଏ। ନମ୍ବର 4ରେ ହେଉଛି ନର୍ଭସ, ଶିରା ବା ସ୍ନାୟୁ, ବିଶେଷ କରିକି ଗୋଡ ଶିରା ଦୁର୍ବଳ ହୋଇଯାଏ, ଯାହାକୁ ନ୍ୟୁରୋପେଥି ବୋଲି କୁହାଯାଏ। ନମ୍ବର 5ରେ ହେଉଛି ଦାନ୍ତ ଓ ଚର୍ମ। ଦାନ୍ତ ମାଢି ଦୁର୍ବଳ ହୋଇଯାଏ ଏବଂ ଚର୍ମ ସମସ୍ୟା ଦେଖାଯାଏ। ଡାଇବେଟିସ୍ ଏକ ଭୟଙ୍କର ରୋଗ ହୋଇପାରେ, କିନ୍ତୁ ସଠିକ ଖାଦ୍ୟପେୟ, ଏକ୍ସରସାଇଜ ଏବଂ ଠିକ ସମୟରେ ଟ୍ରିଟମେଣ୍ଟ କରିବା ଦ୍ୱାରା ଏହି ଡାଇବେଟିସକୁ କଣ୍ଟ୍ରୋଲ କରିପାରିବା। ମୁଖ୍ୟ କଥା ହେଉଛି, ଆମର ଖାଦ୍ୟପେୟରେ ହିଁ ରୋଗ ସୃଷ୍ଟି ହୁଏ ଆଉ ସେଇ ଖାଦ୍ୟପେୟରେ ହିଁ ରୋଗ ଠିକ ହୁଏ। ତେଣୁ ସଠିକ ଖାଦ୍ୟପେୟ, ଏକ୍ସରସାଇଜ ଆଉ ଠିକ ସମୟରେ ଟ୍ରିଟମେଣ୍ଟ କରିବା ଦ୍ୱାରା ଡାଇବେଟିସକୁ କଣ୍ଟ୍ରୋଲ କରିପାରିବା। ଏହି ତିନୋଟି ଜିନିଷ ଯଦି ଆପଣ କରିବେ, ତେବେ ନିଶ୍ଚିତ ଡାଇବେଟିସକୁ ଆପଣ କଣ୍ଟ୍ରୋଲ କରିପାରିବେ।